ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ହିରୋଇନ୍ ପୁନମ ଏବଂ ଓଲିଉଡ଼ର ସୁପରଷ୍ଟାର ସମ୍ବିତ, ଏହି ଦୁଇ ଜଣଙ୍କର ଗୋଟେ ନୂଆ ଫିଲ୍ମ ଆସୁଛି ଯାହାର ଶୁଭ ମୁହୂର୍ତ୍ତ ଅଲରେଡ଼ି ହେଇସାରିଲାଣି। ତେବେ ଏହି ଫିଲ୍ମଟିର ନାଁ ହେଉଛି ଟିକେ ଲଭ୍ ଟିକେ ଟ୍ୱିଷ୍ଟ। ତେବେ ଟିକେ ଲଭ୍ ଟିକେ ଟ୍ୱିଷ୍ଟର ଶୁଭ ମୁହୂର୍ତ୍ତ ଆଉ ସୁଟିଂ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଓଲିଉଡ଼ର ଆଉ ସିରିଏଲ୍ ଦୁନିଆର ଅପଡ଼େଟ୍ସ ନେଇ ଆସିବୁ ଆପଣମାନଙ୍କ ପାଇଁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡ଼େଟ୍ସ ଆପଣମାନେ ପ୍ରଥମେ ଜାଣିବାକୁ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାର ସମ୍ବିତ ତାଙ୍କ ବାହାଘର ପରେ ଗୋଟେ ନୂଆ ଫିଲ୍ମ କରିବାକୁ ଯାଉଛନ୍ତି ଯାହାର ନାଁ ହେଉଛି ଟିକେ ଲଭ୍ ଟିକେ ଟ୍ୱିଷ୍ଟ। ଏହି ଫିଲ୍ମର ହିରୋଇନ୍ ହେଉଛନ୍ତି ପୁନମ ଏବଂ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଗତକାଲି ହୋଇସାରିଛି। ଏହି ଫିଲ୍ମରେ ଆପଣଙ୍କୁ କମେଡ଼ି ଆଉ ଲଭ୍ ଷ୍ଟୋରି ଦେଖିବାକୁ ପାଇପାରିବେ। ତେବେ ଏହି ଫିଲ୍ମରେ ବହୁ ଦିନ ପରେ ଦେଖାଯିବେ ଆପଣଙ୍କୁ ବୁଲୁ ଏବଂ ସମରେଶ। ତାପରେ ଆପଣଙ୍କୁ ଏହି ଫିଲ୍ମରେ ନଜର ଆସିବେ ମିହିର ଦାସ। ତାପରେ ଓଲିଉଡ଼ର ଅନେକ କଳାକାର ଏହି ଫିଲ୍ମରେ ଆପଣମାନଙ୍କୁ ଦେଖାଦେବେ। ତେବେ ଖୁବ୍ ଶୀଘ୍ର ଏହି ଫିଲ୍ମର ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି, ମୁହୂର୍ତ୍ତ ଅଲରେଡ଼ି ସରିଗଲାଣି। ତାପରେ ଆପଣଙ୍କୁ ଏହି ଫିଲ୍ମଟି ରିଲିଜ୍ ହେବ ଆଗାମୀ ଗଣେଶ ପୂଜାରେ। ତେବେ ଗଣେଶ ପୂଜାରେ ଏହି ଫିଲ୍ମଟି ରିଲିଜ୍ ହେବ, ଏବେ ବର୍ତ୍ତମାନ ସୁଟିଂ ଆରମ୍ଭ ହେବାକୁ ଯାଉଛି। ତେବେ ବହୁତ ଦିନ ପରେ ଓଲିଉଡ଼ରେ ନଜର ଆସୁଛନ୍ତି ବୁଲୁ, ତାପରେ ଓଲିଉଡ଼ରେ ନଜର ଆସୁଛନ୍ତି ଆପଣମାନଙ୍କର ପ୍ରିୟ ପୁନମ ଏବଂ ସମ୍ବିତ। ଆପଣମାନେ ଏହି ଫିଲ୍ମଟିକୁ ଦେଖିବାକୁ କେତେ ଏକ୍ସାଇଟେଡ଼ ଅଛନ୍ତି ବା କେତେ ଆପଣଙ୍କୁ ଖୁସି ଅଛନ୍ତି ଏହି ଫିଲ୍ମଟି ଆସିବ ବୋଲି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club.